ଭିଡ଼ିଓଟି କେବଳ ଆପଣମାନଙ୍କୁ ହସେଇବା ପାଇଁ ହେଉଛି, ଦୟାକରି ଦେହକୁ ନେବେ ନାହିଁ। ଧନ୍ୟବାଦ। ହଗରା। କଲି ସାର୍। ଏଠାରେ କ'ଣ ପଡ଼ିଛି? ଏଇଟା ସାର୍ ଷଣ୍ଢ ଗୋବର। ଅଭଦ୍ର, ଏଇଟା ଷଣ୍ଢ ଗୋବର ବୋଲି ମୋତେ କ'ଣ ଦେଖାଯାଉନି? ଏଇଟା ହେଉଛି 1 ନମ୍ବର ନାଳୁଆ ଷଣ୍ଢ ଗୋବର। ଏହାକୁ ନେଇ ମହାତ୍ମା ଗାନ୍ଧୀ ପ୍ରଥମ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି। ଏହାକୁ ତମେ ଅପମାନ କରୁଛ, ଅଭଦ୍ର। ସାର୍, ଏହା ଆମ ଘରେ ଅଛି। ମୁଁ ୟାକୁ ପ୍ରତ୍ୟେକ ଦିନ ପୂଜା କରୁଛି ସାର୍। ଶୁଣୁ ହଗରା, ଆମ ଅଫିସରେ କେମିତି ସେ ନାଳୁଆ ଷଣ୍ଢ ଆସି ହଗିବ ସେ ବ୍ୟବସ୍ଥା କର। ସାର୍, ଏହା କେମିତି ହେଇପାରିବ? ମୁଁ ଏହାର ବ୍ୟବସ୍ଥା କରୁଛି। ଶୁଣୁ ହଗରା, ଏହା ତୁ ଏକଲା କରିବୁନି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ କରିବୁ। ଏହା ଯେମିତି ଅତି ସୁନ୍ଦର ଭାବରେ ହେଇପାରିବ ଦେଖିବୁ। ବୁଝିପାରିଲୁ ତ? ହଁ ସାର୍, ଏହା ଯେମିତି ଅତି ସୁନ୍ଦର ହେଇପାରିବ ମୁଁ ଦେଖିବି ସାର୍। ଗୁଡ୍ ହଗରା। ହଗରା, ଇଏ ସବୁ ଅଳିଆ ମୋ ରୁମ୍ରେ ଆଣି କ'ଣ କରୁଛୁ? ତତେ କହିଥିଲି ନାଳୁଆ ଷଣ୍ଢ ଗୋବର ଆଣି ରଖିବା ପାଇଁ, ତୁ ଏହା କ'ଣ କରୁଛୁ ହଗରା? ନାଇଁ ସାର୍, କଥା କ'ଣ କି, ସିଆଡ଼େ ସିଆଡ଼େ ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା। ସାର୍, ନାଳୁଆ ଷଣ୍ଢ ଆସିବା ପାଇଁ ହେଲେ ତାକୁ ଅଳିଆ ଆବର୍ଜନା ଦରକାର। ଅଭଦ୍ର, ମୋ ରୁମ୍ରୁ ଶୀଘ୍ର ବାହାର। I say get out, get out. ଆରେ ହଗରା, ଏ ଅଳିଆକୁ ତ ନେଇକି ଯା, ଏହାକୁ ବି ନେଇକି ଯା ଜଲ୍ଦି। ସାର୍, ଷଣ୍ଢ ଅଛି, ବାହାରେ ଅଛି। କୋଉଠି ଅଛି? ଦେଖ ହଗରା, ନାଳୁଆ ଷଣ୍ଢ ଆସିବାକୁ ହେଲେ ତାକୁ ଗାଈ ଦରକାର, ବୁଝିପାରିଲୁ ତ? ଏଇ ସାର୍, ଦେଖୁନାହାନ୍ତି।